ନମସ୍କାର, ଜୟ ଜଗନ୍ନାଥ। Welcome to my channel Rosalin Sujit's Lifestyle. ଆଜି ଯେହେତୁ ଗୋଟେ ସାଟର୍ଡେ ଅଛି ଆଉ that too second Saturday off ମିଳିଯାଇଛି, ତ ଯେଉଁଠି ବି ଥିଲେ ମୁଁ ସବୁବେଳେ ମାନେ ମୋ ଚେଷ୍ଟା ଥାଏ କି ଘରଟା କି ସୁନ୍ଦର ମାନେ କେମିତି ରଖାଯିବ। ଯେଉଁ ପରିବେଶରେ ଆପଣ ରୁହନ୍ତୁ ନା କାହିଁକି, ଯଦି ଆପଣ ଛୋଟ ବଡ଼ ଚେଞ୍ଜେସ୍ ଆଣୁଛନ୍ତି, ଦେନ୍ ବହୁତ ହିଁ ସୁନ୍ଦର ଲାଗେ। ଆଉ ଯେତିକି ଆପଣଙ୍କ ଦ୍ୱାରା ହେଉଛି ସମ୍ଭବ, ସେତିକି ଯଦି କ୍ଲିନଲିନେସ୍ ମାନେ ଯେଉଁ କହନ୍ତିନି ମେଣ୍ଟେନ୍ କରିବେ, ଦେନ୍ ଘରଟି ବହୁତ ସୁନ୍ଦର ଲାଗିବ। ତ ଏମିତି କିଛି ପ୍ଲାନିଂ ସହିତ ଆଜି ମୁଁ ମୋର ଡେଟି ଷ୍ଟାର୍ଟ କରିଦେଇଥିଲି। ସାଟର୍ଡେ ଥିଲା ଯେହେତୁ କ୍ଲିନିଂ କଲି। ତ ସବୁ ମାନେ ଡେଲି ଯେହେତୁ ବସା ଉଠା କରାଯାଏ, ଏଠି ସଫା କରିବାକୁ ପଡ଼େ। ଆଉ ଏଇଠିକି ଯେହେତୁ ଆମେ ସବୁବେଳେ ଆସୁନା, ତ ଯେବେ ବି ଆସୁ ୱିକେଣ୍ଡରେ ମୁଁ ଟିକେ କରିଦିଏ ଏଗୁଡ଼ା। ତ ଲିଜର୍ ଟାଇମ୍ ଥିଲେ ମୁଁ ସବୁବେଳେ ଭାବେ, ଯଦି ପ୍ରଡ଼କ୍ଟିଭ୍ ୱେରେ ଆମେ ୟୁଜ୍ କରିବା ନା, ସେଇଟା ବହୁତ ହିଁ ଭଲ। କିଛି ବି ମାନେ ଅଦର ଆବସର୍ଡ଼ ଥିଙ୍ଗ ପାଇଁ ଆପଣଙ୍କର ଲାଇଫ୍ରେ ଜାଗା ହିଁ ନଥିବ। ତ ସେମିତି କିଛି ପ୍ଲାନିଂ ସହିତ ସବୁ ଡେକୋରେସନ୍ କଲାବେଳେ ୟା ପାଇଁ ମୋତେ ଜାଗା ମିଳୁନଥିଲା। ତ ମୁଁ କହିଲି, ତୁ ବି ବସିଯା ଗୋଟେ ସିଟ୍ରେ। ତ ତାକୁ ଗୋଟେ ସିଟ୍ ଦେଇଦେଇଛି ମୁଁ। ତାପରେ ଏଇଠି ଦେଖନ୍ତୁ, ଏଇଟାକୁ ବି ମାନେ ଉଠେଇକି ରଖିଦେଇଛି, କାରଣ କି ତଳଟା କ୍ଲିନ୍ କରୁଥିଲି, ଫ୍ଲୋର୍ଟା। ତାପରେ ଆଜ୍ ୟୁଜୁଆଲ୍ ଯଦି କିଛି ଛୋଟ ଛୋଟ ଜିନିଷ ମୋତେ ମିଳେ, ମୁଁ ଏମିତି ସ୍କ୍ରିନ୍ ସାଇଡ଼୍ରେ ଡେକୋରେଟ୍ କରିନିଏ। ତ ଏମିତି ଗୋଟେ କିଛି କରିଦେଇଛି। ତ ଏଇଗୁଡ଼ା ସବୁ ନା ମାନେ ଯାହାକୁ କ'ଣ କେମିତି ଭଲ ଲାଗୁଥିବ, ଛୋଟ ହଉ ବଡ଼ ହଉ, ସ୍ମଲ୍ ସ୍ମଲ୍ ଚେଞ୍ଜେସ୍ ଆଣିଲେ ନା ଘରଟା ବହୁତ ସୁନ୍ଦର ଲାଗେ। ଆଉ ଏଇ ଟିକି ଟିକି ଜିନିଷରେ ହିଁ ମାନେ ଆପଣଙ୍କର ଲାଇଫ୍ଟା ଦେଖିବେ ବହୁତ ହିଁ ମାନେ ଯେଉଁ କହନ୍ତିନି सुलझा हुआ ଲାଗିବ। କାରଣ କି ଆପଣ ଗୋଟେ କେଉଁଥିରେ ନା କେଉଁଥିରେ ବିଜି ଥିବେ, ତ ଆପଣଙ୍କ କାମ ବି ଚାଲିଥିବ ଆଉ ଆପଣଙ୍କ ଲାଇଫ୍ଟା ବି ନା ଏମିତି ହିଁ ସ୍ମୁଥ୍ ଚାଲିବ, ଯଦି ଆପଣଙ୍କ କାହା କାମରେ କିଛି ଇଣ୍ଟରଫିୟର ନ କରିକି ନିଜ ଲାଇଫ୍ଟିକୁ ସଜାଡ଼ିବାରେ ଲାଗିବେ। ତ ଏମିତି କିଛି ପ୍ଲାନିଂ ସହିତ ମୁଁ ଏଇଠି ରହେ କି ଶାଶୁଘରେ ରହେ, ଯେତେବେଳେ ବି ଯେଉଁଠି ଥାଏ ମୁଁ ତାକୁ ସଜାଏ। ତ ଏଇଠି ଦେଖନ୍ତୁ, ମୁଁ ଏଇ ସ୍କ୍ରିନ୍ଟି କେବେଠୁ ଆପଣ ବି ଦେଖିଥିବେ ମୋ ଭିଡ଼ିଓରେ। ତ ମୋତେ ଏଇଟା ବହୁତ ଭଲ ଲାଗିଥିଲା। ଏଇଠି ରାଧାକୃଷ୍ଣଙ୍କର ବହୁତ ହିଁ ବଢ଼ିଆ ସୁନ୍ଦର ପିକ୍ଚର ଅଛି। ତ ୟାକୁ ମୁଁ ଯେତେବେଳେ ବି ଦେଖି ନିଅନ୍ତୁ, ଏଇଟା ବି ଗୋଟେ ଛୋଟ ମାନେ ପ୍ରୟାସ ମୋର। ମୋତେ ଯାହା ବି ଗୋଟେ ମିଳେ, ଯେଉଁଟାକି ମୋତେ ଡେକୋରେଟିଭ୍ ଟାଇପ୍ର ଲାଗେ ଆଉ ଯେଉଁଟାକି ମାନେ ମୋତେ ଭଲ ଲାଗେ, ଆଉ ଯଦି ଅନ୍ୟମାନଙ୍କୁ ନ ବି ଭଲ ଲାଗେ ନା, ମୁଁ ସିଲେକ୍ଟ କରିକି ଆଣେ ଆଉ ଏମିତି ଜାଗାରେ ପ୍ଲେସ୍ କରେ ଯେମିତିକି ମୁଁ ହିଁ ତ ଦେଖିକି ଏନ୍ଜୟ କରିପାରୁଥିବି, ଆଉ ଯାହା ବି ଯିଏ ଫିଲ୍ କରନ୍ତୁ। ତ ଏମିତି ଗୋଟେ ଛୋଟ ବଡ଼ ଜିନିଷ, ଯେହେତୁ ମୋର କିଣିବାର ବହୁତ ଅଭ୍ୟାସ ଅଛି, ଏମିତି ମୁଁ କାର୍ଟୁନର ଗୋଟେ ପ୍ୟାକେଟଟା ଆଣିଥିଲି, ଯେଉଁଟାକି ଗୋଟେ ଆଟାଚ୍ କଲା ବାଲା ସେଇ କାନ୍ଥରେ। ତ ୱାଲ୍ରେ ଆଟାଚ୍ କଲେ ୱାଲ୍ଟା ନଷ୍ଟ ହେଇଯିବ। ତ ଏମିତି କିଛି ପ୍ଲାନିଂ କରିକି ଏଇ ଜାଗାଟି ମୁଁ ସୁନ୍ଦର ଭାବରେ ସଜେଇ ଦେଇଛି। ମୋତେ ତ ବହୁତ ହିଁ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ, ମୋତେ ଜଣେଇବେ ନିହାତି କମେଣ୍ଟ କରିକି। ମୁଁ ସେଇଥିପାଇଁ ସବୁବେଳେ କହେ, ଛୋଟ ହଉ ବଡ଼ ହଉ, ଯାହା ବି ପ୍ରୟାସ ହଉ ଡେକୋରେସନ୍ ପାଇଁ, ସେଇଟା ସବୁବେଳେ ଭଲ ହିଁ ହେଇଥାଏ। କାରଣ କି ଝିଅମାନଙ୍କ ଦାୟିତ୍ୱ ଥାଏ ଘରଟିକୁ ମାନେ ସୁନ୍ଦର ଭାବରେ ସଜେଇବାର। ଆପଣମାନେ ଯଦି ହୋମମେଡ଼୍ ଜିନିଷ ବି ଥାଇକି ଯଦି ସଜାଉଛନ୍ତି ନା, ସେଇଟା ବି ବହୁତ ବଢ଼ିଆ କଥା। ତାପରେ ସୋଫା ସେଟ୍କୁ ବି ସବୁବେଳେ ଆପଣମାନେ ଦେଖିବେ, ଲାଇଟ୍ କଲର୍ରେ ଆପଣ ଯଦି ଚଏସ୍ କରୁଛନ୍ତି ନା, ବହୁତ ହିଁ ଭଲ କମ୍ବିନେସନ୍ ଗୋଟେ ଲୁକ୍ ଦେବ। ତ ଯେହେତୁ ରେଗୁଲାର ଏଇଟା କିଛି ବେଶୀ ୟୁଜ୍ ହୁଏନି, ତ ପ୍ରାୟ ମାନେ କ୍ଲିନ୍ ହିଁ ଥାଏ। ବଟ୍ ଯେହେତୁ ଟିକେ ନାକୁ ବସା ଉଠା କଲେ ନଷ୍ଟ ହେଇଯାଏ, ତ ମୁଁ ତାକୁ ସେମିତି ଆସିଲେ, ମୋର ଟାଇମ୍ ମିଳିଲେ ମୁଁ ସଜାସଜି କରିଦିଏ। ତାପରେ ଏଇଠି ଗୋଟେ ଜୋନ୍, ଯେଉଁଠିକି ମୁଁ ଟିକେ ଏମିତି ରଖିଛି ଠାକୁରଙ୍କୁ। ମାନେ ଏମିତି ତ ସବୁଆଡ଼େ ଯେଉଁଠି ପୂଜା ପାଆନ୍ତି, ଆଉ ବାକି ଆମେ ଯେହେତୁ ବହୁତ ହିଁ ମାନେ ଭଗବାନଙ୍କର ମାନେ ମୋ ଫେଭରେଟ୍, ତ ଯେଉଁଠି ବି ମୋତେ ବହୁତ ସୁନ୍ଦର ଫଟୋ ମିଳନ୍ତି ନା, ମୁଁ ଆଣିକି ଏମିତି ହିଁ ରଖିଦିଏ। ତ ଭଗବାନଙ୍କୁ ଏଇଠି ରଖିଛି। ମୋ ସାଇବାବା, ଆମେ ଯାଇଥିଲୁ ଶିରିଡ଼ି, ସେଇଠୁ ଆଣିଥିଲୁ। ଆଉ ଏଇଠି ଦେଖି ନିଅନ୍ତୁ, ମୋତେ ଏଇ କଡ଼ରେ ଯେଉଁ ଡେକୋରେସନଟି ହେଇଛି, ମୋତେ ବି ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ଜଣେଇବେ ନିହାତି କମେଣ୍ଟ କରିକି। ମୁଁ ଏମିତି ମୋର ଦେଖେଇବାର କାରଣ ହେଲା ଯେ ମାନେ ମୋତେ ବି ବହୁତ ଭଲ ଲାଗେ ଆଉ ହୋପ୍ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଏମିତି ଛୋଟ ଛୋଟ ଡେକୋରେସନ୍ କାମ କରିକି, ଯାହା ବି ହଉ, ଯେତେ ବି ହଉ, ସୁନ୍ଦର କରିକି ଆପଣଙ୍କ ପରିବେଶ ଟିକେ ରଖିବେ। ମାନେ ଯେତିକି ହେଇପାରୁଛି, ଆଉ ମାନେ ୱାର୍କିଂ ଓମ୍ୟାନ୍ ଯେହେତୁ ପୁରା ତ ମାନେ ଯେତେ ମାନେ ଡେଡିକେଟ୍ କରିପାରିବାନି ସବୁଦିନ, ତ ଆମକୁ କିନ୍ତୁ ଆଡ଼ଜଷ୍ଟ କରିକି କିଛି ନା କିଛି ସମୟ କାଢ଼ିକି ଯଦି ଆମେ କିଛି ସୁନ୍ଦର କରିପାରୁଛେ ଘରଟିକୁ, ତାହେଲେ କରିବା ହିଁ କରିବା। ଆଉ ସେଇଟା ମାନେ ମୋର ସବୁବେଳେ ପ୍ରୟାସ ଥାଏ। ଆଉ ଆପଣମାନେ ବି ସେମିତି କିଛି ଟ୍ରାଏ କରନ୍ତୁ, ଦେଖିବେ ଲାଇଫ୍ଟି ବହୁତ ସୁନ୍ଦର ଲାଗିବ, ଇଜି ଲାଗିବ ଆଉ ଆପଣଙ୍କୁ ବି ଏମିତି ଲାଇଫ୍ଟି ଫୁଲ୍ ଅଫ୍ ରୋଜେସ୍ ଭଳିଆ ଲାଗିବ। କାରଣ କି ଆପଣ କାହା ମ୍ୟାଟରରେ ଇନଭଲ୍ଭ ହେବେନି, କାହାର ଲାଇଫ୍ରେ ବେଶୀ ଇନଭଲ୍ଭ ହେବେନି। ନିଜକୁ ବିଜି ରଖିବେ, ନିଜକୁ ପଜିଟିଭ୍ ରଖିବେ ଆଉ ପଜିଟିଭ୍ ଥଟ୍ ସହିତ ନିଜ ଲାଇଫ୍ଟିକୁ ଚଲେଇବେ, ଖୁସି ରହିବେ, ଅନ୍ୟମାନଙ୍କୁ ଖୁସିରେ ରଖିବେ। Thanks for watching my channel. ନମସ୍କାର। ନୂଆ ହେଇଥିଲେ ସବସ୍କ୍ରାଇବ୍ କରିନେବେ ଆଉ ଏକ୍ଜିଷ୍ଟିଂ ହେଇଥିଲେ କମେଣ୍ଟ ତ ନିହାତି କରିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ, କମେଣ୍ଟସ୍ ନିହାତି କରିବେ। Thank you.